ନମସ୍କାର ସମସ୍ତଙ୍କୁ ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଛତୁ ବାଟି ବସାର ରେସିପି ପ୍ରସ୍ତୁତ କରିବା। ଛତୁ, ଆଳୁ, ଟମାଟୋ ପଡ଼ି ବହୁତ ହି ଟେଷ୍ଟି ତରକାରୀଟି ପ୍ରସ୍ତୁତ ହେବ। ଡେଫିନେଟଲି ଘରେ ଟ୍ରାଏ କରିବେ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଛତୁ ବାଟି ବସା ପ୍ରସ୍ତୁତ କରିବା ପାଇଁ ଏଠି ଆମକୁ 500 ଗ୍ରାମ, 500 ଗ୍ରାମର ଛତୁ ଦରକାର। ତ ଛତୁକୁ ଭଲ ଭାବରେ ଆମେ ତା'ର ତଳ ଭାଗ ଆଉ ଉପର ଭାଗରେ ଥିବା ଚୋପାକୁ ଭଲ ଭାବରେ ଆମେ କ୍ଲିନ୍ କରିକି କାଢ଼ି ନେବା। ତ ଏଇଭଳିଆ ଆମେ ତାକୁ କାଟିକି କାଢ଼ି ନେବା। ଏବେ ଆମେ ତାକୁ ଏଇଭଳିଆ ସାଇଜ୍ରେ କାଟି ନେବା। ତ ସ୍ଲାଇଟଲି ଟିକେ ବଡ଼ ସାଇଜ୍ରେ କାଟିଲେ ଯେତେବେଳେ ଆପଣ ତରକାରୀରେ ଖାଇବେ, ତ ଛତୁ ପିସ୍ ଗୁଡ଼ିକ ପାଟିରେ ଆସିଲେ ବହୁତ ହି ଟେଷ୍ଟି ଲାଗିଥାଏ। ନହେଲେ ଆପଣ ଛୋଟ କିମ୍ବା ବଡ଼ ହିସାବରେ, ନିଜ ହିସାବରେ ଆପଣ କାଟିପାରିବେ। ତ ଏଇଭଳିଆ ସବୁ ଛତୁ ପିସ୍କୁ ଆମେ ଭଲ ଭାବରେ କ୍ଲିନ୍ କରିକି କାଟି ନେବା। ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ଦରକାର। ତ ଏଇଠି 2ଟି ବଡ଼ ଆଳୁକୁ ଆମେ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି କିଛି ସମୟ ପାଣିରେ ବତୁରାଇକି ରଖିବା। ସୋରିଷ ବଟା ପାଇଁ ଆମକୁ ଦରକାର ସୋରିଷ ବଡ଼ ଚାମଚରେ 3 ଚାମଚ ନେବା। ସେମ୍ ଚାମଚରେ ଅଧ ଚାମଚ ଗୋଟା ଜିରା ନେବା। 10ରୁ 12 କୋଲ ରସୁଣ ନେବା। 2ଟି ଶୁଖିଲା ଲଙ୍କା ନେବା। ଆପଣ ରାଗ ନିଜ ହିସାବରେ ଅଧିକା କିମ୍ବା କମ୍ କରିପାରନ୍ତି। ସେଥିରେ କିଛି ପାଣି ଦେଇ ତାକୁ ଆମେ ଅଧଘଣ୍ଟା ପାଖାପାଖି ବତୁରାଇକି ରଖିବା। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଇଭଳିଆ ପେଷ୍ଟଟି ହେବ। ଏଇ ପେଷ୍ଟକୁ ଆମେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ରଖିବା, ତାପରେ ତରକାରୀରେ ୟୁଜ୍ କରିବା। ତା ଦ୍ୱାରା ଆମର ସୋରିଷ ପିତା ଲାଗିବ ନାହିଁ। ସେଥିପାଇଁ ମୁଁ ପେଷ୍ଟ ଆଗରୁ କରିକି ରଖିନେଇଛି। ତା ବାଦ ଆମକୁ ଦରକାର କିଛି ଟମାଟୋ। ଏଠି ମୁଁ ମିଡ଼ିୟମରୁ ସ୍ମଲ୍ ସାଇଜ୍ର 4ଟି ଟମାଟୋ ନେଇଛି। 4ଟି ଟମାଟୋ ନେବା ଦ୍ୱାରା ଟିକେ ଖଟା ହେଲେ ତରକାରୀରେ ବେଶୀ ଟେଷ୍ଟ ଲାଗିଥାଏ। 5ରୁ 6ଟି କଞ୍ଚା ଲଙ୍କା ନେବା। 3ଟି ବଡ଼ ପିଆଜକୁ ଏଇଭଳିଆ ଆମେ ସ୍ଲାଇସ୍ କରିକି କାଟି ନେବା। ତା ବାଦ ଆମକୁ ଦରକାର 10ରୁ 12ଟି ଭଜା ହୋଇଥିବା ବଡ଼ି ଓ 3ରୁ 4 ଚାମଚ ବଡ଼ ଚାମଚରେ ଆମେ ସୋରିଷ ତେଲ ନେବା। ଏହି ତରକାରୀଟି ସୋରିଷ ତେଲରେ ପ୍ରସ୍ତୁତ କରିବା ଦ୍ୱାରା ବହୁତ ହି ଟେଷ୍ଟ ହୋଇଥାଏ। ତ ଛତୁକୁ ଆମେ ଭଲ ଭାବରେ ଧୋଇକି ତାକୁ ପାଣି ଭଲ ଭାବରେ ଚିପୁଡ଼ିକି କାଢ଼ିଦେବା। ତ ଏଇଭଳିଆ ଦେଖନ୍ତୁ, ଛତୁକୁ ମୁଁ 2 3 ଥର ଧୋଇ ନେଇଛି। ଛତୁ ବାଟି ବସା ପ୍ରସ୍ତୁତ କରିବା ପାଇଁ ଏଇଭଳିଆ ଆମକୁ ଗୋଟେ ଜାଗା ଦରକାର, ଯେଉଁଟାକି ହେଭି ବଟମ୍ ଥିବା ଦରକାର। ଆପଣଙ୍କ ପାଖରେ ଯଦି ଏଇଭଳିଆ କିଛି ଆଭେଲେବଲ୍ ନଥିବ, ତାହେଲେ ଆପଣ କଡ଼େଇ, ନନଷ୍ଟିକ୍ ପ୍ୟାନ୍ରେ ମଧ୍ୟ ଆକୁ ବହୁତ ଇଜିଲି କରିପାରିବେ। ତ ସେଥିରେ ପ୍ରଥମେ କଟା ହେଇ ରଖା ହେଇଥିବା ଆଳୁକୁ ଦେଇଦେବା। ଆଳୁକୁ ଆପଣ ପାଣିରେ ବତୁରାଇକି ରଖିଥିଲେ ଆଳୁ କଳା ପଡ଼ିବ ନାହିଁ। କଟା ହେଇକି ରଖା ହେଇଥିବା ଛତୁକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ସବୁ ଆଡ଼୍ କରିଦେବା। ଏବେ 4ଟି ଟମାଟୋକୁ ଆମେ, 4ଟି ଟମାଟୋକୁ ଛୋଟ ସାଇଜ୍ରେ କାଟିକି ତାକୁ ମଧ୍ୟ ଆଡ଼୍ କରିବା। ଆଉ ଗୋଟିଏ ଏଇଭଳିଆ ସ୍ପାତୁଲା, ସ୍ପୁନ୍ରେ ଆପଣ ତାକୁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବେ। ଆପଣ ଚାହିଁଲେ ହାତରେ ବି ମଧ୍ୟ ତାକୁ ଭଲ ଭାବରେ ଚକଟିକି ମିଶାଇ ନେଇପାରନ୍ତି। ଏବେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବା। ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଏଠି ଆଡ଼୍ କରିନେବା। ବଡ଼ି ଦେବା ଦ୍ୱାରା ବହୁତ ହି ଟେଷ୍ଟ ଲାଗିଥାଏ ତରକାରୀଟି। ଏଠି ମୁଁ 6ଟି କଞ୍ଚା ଲଙ୍କା ଦେଇଛି। କମ୍ ରାଗ ପାଇଁ କମ୍ ଲଙ୍କା ନେଇପାରନ୍ତି। ସୋରିଷ ତେଲ ସବୁ ଆଡ଼୍ କରିଦେବା। ଆବଶ୍ୟକ ଅନୁସାରେ ଏଠି ଲୁଣ ଗୋଟେ ଛୋଟ ଚାମଚ ଓ ହଳଦୀ ଅଧା ଚାମଚ ଆମେ ଆଡ଼୍ କରିବା। ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମେ ସବୁ ଜିନିଷକୁ ଗୋଳାଇ ନେଇଛୁ। ଏବେ ସେଥିରେ ହାଫ୍ କପ୍ ଆମେ ପାଣି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବା ନାହିଁ, କାରଣ ଛତୁରୁ ବହୁତ ପାଣି ପରେ ରିଲିଜ୍ ହେବ। ତ ଜଷ୍ଟ ଆମେ ଅଳ୍ପ ଟିକେ ପାଣି ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା ଓ ତାକୁ ଢାଙ୍କି ଦେବା। ପ୍ରଥମେ ଆମେ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ରାନ୍ଧିବା। ଦେଖନ୍ତୁ, ପାଖାପାଖି 5 ମିନିଟ୍ ଭିତରେ ଛତୁରୁ କେତେ ଅଧିକା ପାଣି ରିଲିଜ୍ ହେବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍ ସ୍ଲୋ କରିଦେବା ଆଉ ଆକୁ 20ରୁ 25 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି 25 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେଇଛି। ତ ଦେଖନ୍ତୁ, ଆମର ଛତୁ ବାଟି ବସା ପ୍ରସ୍ତୁତ ହୋଇଯାଇଛି। ବହୁତ ହି ଟେଷ୍ଟି, ଇଜି ରେସିପି। ଆପଣ ଯେକୌଣସି ଦିନରେ ଟାଇମ୍ ନଥିଲେ କିମ୍ବା ଗେଷ୍ଟ ଆସୁଥିଲେ ପ୍ରିପେୟାର କରିବେ। ବିଶେଷ କିଛି ଏଥିରେ କରିବାର ନାହିଁ, କିନ୍ତୁ ଖାଇବାକୁ ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ। ତ କିପରି ଲାଗିଲା ରେସିପି କମେଣ୍ଟରେ ଜଣାଇବେ। ପୁଣି ଥରେ ଗୋଟିଏ ନୂଆ ରେସିପିରେ ଦେଖାହେବ। ରହିଲି, ଧନ୍ୟବାଦ।